ସ୍ୱପ୍ନର ଶକ୍ତି। ଅନିମେଷ ନାମକ ଜଣେ ଛୋଟ ଛୁଆ ଥିଲେ। ସେ ଗାଁରେ ଜନ୍ମ ନେଇଥିଲେ ଓ ସାଧାରଣତଃ ପରିବାର ବଢ଼ିଥିଲେ। ପିତାମାତା ଚାଷୀ, ପ୍ରତିଦିନ ଖର୍ଚ୍ଚ ଦେବାକୁ ବହୁତ କଷ୍ଟ କରୁଥିଲେ। କିନ୍ତୁ ଅନିମେଷଙ୍କ ମନରେ ଥିଲା ଯେ ଗୋଟିଏ ବଡ଼ ସ୍ୱପ୍ନ, ସେ ପାଠ ପଢ଼ି ବଡ଼ ଡାକ୍ତର ହେବେ। ଗାଁ ଲୋକ କହୁଥିଲେ ଗରିବ ପୁଅ, ଡାକ୍ତର ହେବା ଅସମ୍ଭବ। ସାଙ୍ଗମାନେ ହସୁଥିଲେ, ମିତ୍ରମାନେ ବି ତାଙ୍କୁ ଅନୁହାସ୍ୟ କରୁଥିଲେ। କିନ୍ତୁ ଅନିମେଷ ସେଥିରେ କାନ ଦେଉନଥିଲେ ଓ ବିଶ୍ୱାସ କରୁଥିଲେ ଯେ ସ୍ୱପ୍ନ ବଡ଼ ହେଲେ ପରିଶ୍ରମ ମଧ୍ୟ ବଡ଼ କରିବାକୁ ପଡ଼େ। ଦିନକୁ କେତେ ସମୟ କାମ କରୁଥିଲେ, କିନ୍ତୁ ରାତିରେ ଅଧ୍ୟୟନରେ ବ୍ୟସ୍ତ ହେଉଥିଲେ। ପୁସ୍ତକ କିଣିବାକୁ ପଇସା ନଥିଲା ବେଳେ ସେ ଲାଇବ୍ରେରୀରେ ବସି ଘଣ୍ଟା ଘଣ୍ଟା ଧରି ପାଠ ପଢ଼ୁଥିଲେ। ପରୀକ୍ଷାରେ ପ୍ରଥମେ ସେ ବିଫଳ ହେଲେ ଓ ଅନେକ ଲୋକ କହିଲେ, ଦେଖ ଆମେ କହିଥିଲୁ ତୁମର କିଛି ହେବ ନାହିଁ। କିନ୍ତୁ ଅନିମେଷ ନିଜକୁ ଭାଙ୍ଗିଦେଲେ ନାହିଁ। ସେ କହିଲେ, ବିଫଳତା ହେଉଛି ସଫଳତାର ପ୍ରଥମ ପାହାଚ। ଦ୍ୱିତୀୟ ଥର ପ୍ରୟାସରେ ସେ ଭଲ ମାର୍କ ପାଇଲେ ଓ ମେଡ଼ିକାଲ କଲେଜରେ ଭର୍ତ୍ତି ହେଲେ। ଗାଁରେ ଯେଉଁମାନେ ପୂର୍ବରୁ ହସି ଆସୁଥିଲେ, ସେମାନେ ଏବେ ଗର୍ବର ସହିତ ତାଙ୍କୁ ଦେଖି କହୁଥିଲେ ଯେ ଆମ ଗାଁର ପୁଅ ଡାକ୍ତର ହେଲା। ପିତାମାତାଙ୍କ ଆଖିର ଆନନ୍ଦର ଲୁହ ଦେଖି ଅନିମେଷ ଭାବିଲେ, ସମସ୍ତ କଷ୍ଟ, ସମ୍ପୂର୍ଣ୍ଣ ସଂଘର୍ଷ ଆଜି ସାର୍ଥକ ହେଲା। ମୁଁ ଯେ କାହାଣୀଟି କହିଲି, ଛୋଟ କାହାଣୀଟି, ସେ କାହାଣୀରୁ କ'ଣ ଶିକ୍ଷା ପାଇଲେ? ଯେ ସ୍ୱପ୍ନ ବଡ଼ ହେଲେ ସମସ୍ତ ବାଧାକୁ ଜିତିବାକୁ ଶକ୍ତି ଆସିଥାଏ। ବିଫଳତାର ହାରିବା ନୁହେଁ, ପୁଣି ଥରେ ଉଠି ଆଗକୁ ବଢ଼ିବା ଆବଶ୍ୟକ। ପରିଶ୍ରମ ଓ ଧୈର୍ଯ୍ୟ ସହିତ କରାଯାଇଥିବା ପ୍ରୟାସ ନିଶ୍ଚିନ୍ତ ସଫଳତା ଆଣିଥାଏ। ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଥାଏ, ଦୟାକରି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଜୟ ଜଗନ୍ନାଥ।